ବନ୍ଧୁଙ୍କର ଯୁକ୍ତି କି ଝିଅ ପିଲା ପୁଅ ପିଲାଙ୍କ ଭଳିଆ ପଢିବା ଦରକାର ନାହିଁ, ଉଡ଼ିବା ଦରକାର ନାହିଁ କି ସ୍ୱପ୍ନ ଦେଖିବା ବି ଦରକାର ନାହିଁ। ତାର ଜାଗା ଚୁଲି ମୁଣ୍ଡରେ, ସ୍ୱାମୀଙ୍କ ଶୟନ ଶଯ୍ୟାରେ, ପିଲା ଛୁଆଙ୍କ ଲାଳନ ପାଳନରେ। ଯଦି ଏହା ସତ ହେଇଥାନ୍ତା, ତାହେଲେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ କି ଦିଟା ଛୁଆର ମା ହେଇକି ମ୍ୟାରି କମ୍ ବିଶ୍ୱ ପ୍ରସିଦ୍ଧ ବକ୍ସିଂ ଚାମ୍ପିୟନ ହେଇପାରିନଥାନ୍ତେ। ଅନେକଙ୍କ ଧାରଣା କି ପୁଅ ଝିଅ ସମାନ ନୁହନ୍ତି। କାରଣ କଣ? ଯେତେବେଳେ ଗୋଟେ ଝିଅ ନିଜ ଘରୁ ବାହାରେ, ତା ବାପା ମା ସବୁବେଳେ ତାକୁ କୁହନ୍ତି, "ମା, ଏକୁଟିଆ ଯା ନା, କାଳେ ତୋ ଦେହରେ କି ଚରିତ୍ରରେ କିଛି ଦାଗ ନ ଲାଗୁ।" ହେଲେ କେହି ଭାବନ୍ତିନି କି ସେଇ ଦାଗ ଲଗେଇଲା ବାଲା ଲୋକ ଗୋଟେ ପୁଅ। ବାପା ମା ନିଜ ପୁଅକୁ ସତର୍କ କରିନଥାନ୍ତି କି କାହାର ସ୍ତ୍ରୀ, କାହାର ବୋହୂ, କାହାର ଭଉଣୀର ଇଜ୍ଜତକୁ ସମ୍ମାନ ଦବୁ ବୋଲି। ସମାନତାରେ ଫରକ ନାହିଁ, ଭାବନାରେ ଫରକ। ଝିଅ ପିଲା ସିଏ ଗୋଟେ କଣ କରିବ? ପୁଅମାନଙ୍କ ଆଗରେ ତାର କଣ ଭଏସ? ହେଲେ ଏଇ କଥା କହିଲା ବେଳେ ଭୁଲି ଯାଉଛନ୍ତି କି ଲତା ମଙ୍ଗେଶକରଙ୍କ ଭଏସ ସାରା ବିଶ୍ୱ ପ୍ରସିଦ୍ଧ। ଆମେ ଆମ ସ୍ୱାଧୀନତାକୁ ଏନ୍ଜୟ କଲେ ଉଶୃଙ୍ଖଳ, ଆମ ସମ୍ମାନ ପାଇଁ ଲଢିଲେ ଅପରାଧ। ତାହେଲେ ସ୍ୱାଧୀନତା ପାଇଁ ଇଂରେଜଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇଥିବା ଝାନ୍ସୀ ରାଣୀ ଲକ୍ଷ୍ମୀବାଇ କଣ ଉଶୃଙ୍ଖଳ ଅପରାଧୀ? ଆମେ ଦୁର୍ବଳ ନୁହେଁ। ଆପଣ ଜାଣନ୍ତି, ଗୋଟେ ମଣିଷ 45 ଡିଇଏଲ୍ ଯାଏ ଯନ୍ତ୍ରଣା ସହିଥାଏ, ହେଲେ ପିଲା ଜନ୍ମ କଲା ବେଳେ ଗୋଟେ ନାରୀ 57 ଡିଇଏଲ୍ ଯାଏ ଯନ୍ତ୍ରଣା ସହିଥାଏ। ଏକା ସାଙ୍ଗରେ 20ଟା ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ, ସେତିକି। ଅର୍ଥାତ୍ ସେଇ ନାରୀଠୁ ଜନ୍ମ ନେଇ ପୁରୁଷ ତାକୁ ହିଁ କୁହେ ନାରୀ ଦୁର୍ବଳ। ଗୋଟେ ସୁସ୍ଥ ମଣିଷ ଦେହରେ 5 ଲିଟର ବ୍ଲଡ ଥାଏ, ହେଲେ ଗୋଟେ ନାରୀ ତାର ଜୀବନ କାଳରେ 30 ଲିଟର ବ୍ଲଡ ବୋହେଇଦିଏ, 6 ଗୁଣ ଅଧିକ। ଆମେ ଦୁର୍ବଳ ନୁହେଁ। ଆମ ପାଇଁ ରିଜର୍ଭେସନ ଡିକ୍ଲେୟାର କରି ଆମକୁ ଦୁର୍ବଳ କହିକି ଯେ ଡେଙ୍ଗୁରା ପିଟୁଛି, ତାଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଆମ ପାଇଁ ରିଜର୍ଭେସନ କରିକି ତମେ କିଛି ଦୟା ଦେଖାଉନ। ଆମେ ସୋସାଇଟି ପାଇଁ ସବୁ ସେକ୍ଟରରେ ଯେତେକ କାମ କରୁଛୁ, ଯଦି ସବୁର ସେୟାର ମାଗିବୁ, 33% କଣ, ସମାନ ବି ନୁହଁ, ତାଠୁ ବହୁତ ଅଧିକା ଦବାକୁ ପଡିବ। ଆମେ ସମାନ, କେବଳ ଆମର ଲୋଡ଼ା ସମାନ ସୁବିଧା, ସମାନ ସୁଯୋଗ।